ମିର୍ଜାଙ୍କୁ ମୁଁ ଗତଥର ଓଡ଼ିଶା ଆସିଲା ବେଳେ ଭେଟିବା ପାଇଁ କଟକ ଅଶ୍ୱିନୀ ହସ୍ପିଟାଲକୁ ଯାଇଥିଲି। ଆଦରଣୀୟା ବୌଦିଙ୍କ ସାଙ୍ଗରେ ବି ଦେଖା ହୋଇଥିଲା। ବୌଦି ଜଣେ ଡକ୍ଟର ହୋଇଥିବା କାରଣରୁ ସେ ଗୁଡ଼ିଏ ବିଷୟ ତାଙ୍କୁ ସ୍ପଷ୍ଟତା ଥିଲା, କିନ୍ତୁ ଆମେ ସମସ୍ତେ ମଣିଷ, ଆମେ ଚାହୁଁ ଆମ ଆତ୍ମୀୟ ଆମଠୁ କେବେ ନ ଯାଉ, କିନ୍ତୁ ପ୍ରଭୁଙ୍କର ଯାହା ଇଚ୍ଛା। ଶ୍ରୀ ସମୀର ଦେ, ଆଜି ଆମେ ଯେଉଁମାନେ ଆମ ଦଳର ଯେଉଁ ସ୍ଥିତି ଓଡ଼ିଶାରେ ହୋଇଛି, ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଆମେ ଆଜି ସେବାର ଦାୟିତ୍ୱରେ ଅଛୁ, ଏଇଥିରେ ଶ୍ରୀ ସମୀର ଦେଙ୍କର ବହୁତ ବଡ଼ ଭୂମିକା ବି ଅଛି। କଟକ ଭଳିଆ ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ରରେ ତୃଣମୂଳ ସ୍ତରରୁ ଉଠିକି ପାର୍ଟିକୁ ମଜବୁତ କରାଇବା, ନିଜ ସହ ପାର୍ଟିକୁ ରାଜ୍ୟରେ ମଜବୁତ କରାଇବା ତାଙ୍କର ବହୁତ ବଡ଼ ଭୂମିକା ଥିଲା। ତାଙ୍କର ଆମ ଭିତରେ ନ ରହିବା ଏକ ଅପୂରଣୀୟ କ୍ଷତି ରାଜ୍ୟ ପାଇଁ ହେବ, ଆମ ଦଳ ପାଇଁ ବି ହେବ, ଓ ଜଣେ ମୋର ପାଇଁ ଗୋଟିଏ ବ୍ୟକ୍ତିଗତ ହାନି। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ମେ ଆଜ ଯେଉଁ ସ୍ଥିତି ମେ ହମ ଲୋକ ହେ ଓହା ତକ ପହଞ୍ଚାନେ ମେ ଶ୍ରୀ ଦେ କା ଏକ ବହୁତ ବଡ଼ି ଭୂମିକା ମେ ରହି ହେ। ଓଡ଼ିଶା କି ସାଂସ୍କୃତିକ ରାଜଧାନୀ କଟକ କି ଓ ଜନନେତା ଥେ, ଲମ୍ବେ ସମୟ ତକ ଜମିନୀ ସ୍ତର ସେ କାମ ଶୁରୁ କରକେ ଓ ଏକ ପ୍ରାଦେଶିକ ନେତୃତ୍ୱ ତକ ପହଞ୍ଚେ ଥେ। କୁଛ ଦିନ ସେ ଉନକା ତବିୟତ ଖରାପ ଥା। ମେ ପିଛିଲେ ବାର ଓଡ଼ିଶା କି ପ୍ରବାସ ମେ ଉନକୁ ମିଲନେ କେ ଲିଏ ବି ହସ୍ପିଟାଲ ଗିଆ ଥା। ଆଜ ଶ୍ରୀ ଦେ କି ନିଧନ ପେ ମେ ବହୁତ ଦୁଃଖୀ ହୁଁ, ଔର ବହୁତ ମେ ଈଶ୍ୱରକୁ ପ୍ରାର୍ଥନା କରତା ହୁଁ କି ଉନକି ଆତ୍ମାକୁ ପ୍ରଭୁ ଉନକି ପାସ ଲେ ଯାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।